ଏଇଟା ନଙ୍ଗଳ ଭାଇ, ଏଇଟା ଆମ ଆଡ଼େ ଫେମସ୍ ପୁରା ନେଚୁରାଲ ନଙ୍ଗଳଟା। କେମିତି ଅଛନ୍ତି ଆପଣ ମାନେ? ନିହାତି ଭଲରେ ଥିବେ। ଆଉ ଆଜି ଆମେ ଦୁଇ ଜଣ ଆସିଛୁ ଗୋଟେ ଜାଗାକୁ, ଭାଇ ଆପଣମାନଙ୍କୁ ଦେଖେଇବୁ ହେଲା। ବଗିଚା ପଛକାନେ ଅଛି, ବଗିଚା ପଛକାନେ ଅଛି। କ'ଣ କ'ଣ ଲଗାଇଛି ଭାଇ ଟିକେ କହିଦିଅନ୍ତୁ। ଆଳୁ, ଟମାଟୋ, ବାଇଗଣ, ହଁ ସବୁ ଲାଗିଛି। ଭିଡ଼ିଓ ପୁରା ସବୁ ବୁଲି ବୁଲି ସବୁ ଦେଖେଇବୁ। ଆଉ ଆପଣମାନେ ଚାଷ କରୁଛନ୍ତି, ସେ ଭାଇ ଆମକୁ ଆଣିଛନ୍ତି ଆଡ଼େ ବୁଲିବା ପାଇଁ। ଆମେ ଆସିଛୁ, ଘରେ ବୋରିଂ ଲାଗୁଥିଲା ତ ସେଇଥିପାଇଁ ଆସିଛୁ। ଆଉ ଖାଇବା ବି ଧରିକି ଆଇଛୁ, ଖାଇବା ଟିକେ ଦେଖେଇଦେ। ପୁରା ଜଙ୍ଗଲ ଆଡ଼େ, ଜଙ୍ଗଲ ଆଡ଼େ ଆସିଛୁ। ଏଠି 2-3 ଘଣ୍ଟା ରହିବୁ, ତାପରେ ଏକାନି ଦେଖନ୍ତୁ, ଏକାନି ପଚକାନି ପାହାଡ଼ ଗୁଡ଼ାକ ସବୁ ଅଛି, ଏଇଟା ବିଲ ଗୁଡ଼ାକ। ତାପରେ ସେ ପଚକାନି ପୁରା ଝରଣାଟା ଅଛି, ସେ ଝରଣା ବି ଦେଖେଇବୁ। ଆଉ ଏଇଟା ଗାଁ ଗହଳି ଲାଇଫ, ଆଉ ଭିଡ଼ିଓ ଆମେ ଭାବିଲୁ ବନେଇଦେବୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଆମର ଦେଖନ୍ତୁ ରେଗୁଲାରଲି। ଓକେ, ଆଉ ବର୍ତ୍ତମାନ ଆମର କେତେ ଶେଷ ଯାଏ ଦେଖନ୍ତୁ, ସବୁ ବୁଲି ବୁଲି ଦେଖେଇବୁ କେମିତି ପାଣି କେମିତି ଦିଆହେଉଛି ସବୁ। ସେ ମାଲିକ ଭାଇଟା ଆସିଲେ ବି ଦେଖେଇଦେବୁ ଆଉ। ସେ ମାଲିକ ଭାଇ ପୁରା ଭିଡ଼ିଓକୁ ଆସି ଆମେ ଲାଜ ହେଉଛନ୍ତି। ହ୍ୟାଲୋ, ଆସନ୍ତୁ ସିଆଡ଼େ ଭିଡ଼ିଓ ଦେଖିବ, ପହଞ୍ଚି ଯାଇଛୁ ଜାଗା, ଦେଖନ୍ତୁ କେମିତି ଚାଷ ହେଉଛି। ବର୍ତ୍ତମାନ ବୁଲିବୁ ଆଉ ସବୁ ଜିନିଷ ଦେଖେଇବୁ, କେମିତି ଚାଷ କରାହେଉଛି, କ'ଣ କେମିତି ବ୍ୟାକ୍ କ୍ୟାମେରା, ଇଏ ଖାଇବା। ଟମାଟୋ ଲାଗିଛି ଭାଇ, ମାନେ କେମିତି ଧାଡ଼ି ଧାଡ଼ି ଲଗାହେଇଛି ଦେଖନ୍ତୁ। ସମାନ ସିଜନରେ ହେବ ଆଉ ଏଇଟା କେମିତି ଲାଗୁଛି ଭାଇ, ମାନେ ଭିଡ଼ିଓକୁ ଆପଣ ମାନେ କମେଣ୍ଟ କରନ୍ତୁ। ଫାର୍ଷ୍ଟ ଟାଇମ୍ ଆମେ ଏମିତି ବିଲକୁ ଆସିକି ଭିଡ଼ିଓ ବନେଇଛୁ। ସେକାନି ବାଇଗଣ ଦେଖନ୍ତୁ ଭାଇ, ମାନେ ମଝିରେ ଆଳୁ, ସିଆଡ଼େ ଆଳୁ ଚାଷ ହେଇଛି, କୋବି ହେଇଛି କି ନାହିଁ। ଏଇଟା ବାଇଗଣ ଭାଇ, ଏଇଟା ଆଳୁ, ଆଳୁ ହଁ ଦେଖନ୍ତୁ ଭାଇ, ମାନେ ଆଳୁ କେମିତି ଚାଷ କରାହେଇଛି। ଆଳୁ ସାଇଡ଼ରେ ଟମାଟୋ ମାଡ଼ିବ ଦେଖ ଭାଇ, ବୁଲାଉଛନ୍ତି ବର୍ତ୍ତମାନ। ମାଲିକଟା ବର୍ତ୍ତମାନ ଆସୁନାହାନ୍ତି ଭିଡ଼ିଓକୁ, ସେ ମନା କରୁଛନ୍ତି ଆସିବା ପାଇଁ। ଏଇଟା ଠିକ୍ ଟାଇମ୍ରେ ହେବ ଭାଇ ଆର ଚାଷଟା, ମାନେ ସେ ଅନୁସାରେ କରାହେଇଛି, ପାଣିର ଅଭାବ ନାହିଁ ଏଠି। ଆଳୁ ନା କ'ଣ? ହଁ ଆଳୁ ହିଁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ଯଦି ଆଗାମୀ ଆଉ ଭିଡ଼ିଓ ଗୁଡ଼ାକ ଚାହୁଁଛନ୍ତି ତାହେଲେ। ଏଇଟା ଫାର୍ଷ୍ଟ ଭିଡ଼ିଓ, ଗାଁରେ ଥାଇକି ଆମେ ବିଲକୁ ଯାଇକି ବନେଇଛୁ। ଏଇଟା ଭାଇ ପକୋଡ଼ି ଦେଖନ୍ତୁ ଭାଇ, ଏଠି ଗାଧେଇବା ସୁବିଧା, ପାଣି ଦେବା ସୁବିଧା, ସବୁ ସୁବିଧା ହେଇଯାଏ। ଏଠାରେ ପାଣି ତଳର ଦିକି ଦିକି ଡାଳୁଛନ୍ତି, ଆଗକୁ କୂଅ ମଧ୍ୟ ଅଛି। ହଁ ଏମିତି ସବୁ ଚାଷ ଚାଲିଛି ଆମ ଏରିଆରେ ଦେଖନ୍ତୁ। ପାହାଡ଼ ପର୍ବତ ଟିକେ ଦେଖେଇଦେବା ଆଉ, ଦେଖନ୍ତୁ କେମିତି ଜଙ୍ଗଲ ପାହାଡ଼ ପର୍ବତ। ଦେଖନ୍ତୁ ଭାଇ, ମାନେ ଏଇଟା ଆମ ଗାଁରୁ 2 କିଲୋମିଟର ଦୂରରେ ଅଛି, ଏଖାନେ ଗୋଟେ ଗାଁଟା ଅଛି। ଫିଲ୍ଡରେ କରାହେଇଛି, ଦେଖନ୍ତୁ ଭାଇ, ମାନେ କେମିତି ଚାଷ ପୁରା କରାହେଉଛି। ମୁଁ ତ ବୁଲି ବୁଲି ଥକି ଗଲୁଣି। ଚାରିଟା ଫିଲ୍ଡରେ ଅଛି, ଭିଡ଼ିଓକୁ ଲାଇକ୍ କିଜିଏ ଭାଇ, ଆମକୁ ଥୋଡ଼ା ମୋଟିଭେଟ୍ ହତା ହେ ଭିଡ଼ିଓ ଆପ ଲୋକ ଲାଇକ୍ କରେଙ୍ଗେ ତ। ହଁ, ହିନ୍ଦୀ ଓଡ଼ିଆ ସବୁ କିଛି ମିଲେଗା ଭାଇ ଇସ୍ ଚ୍ୟାନେଲ ପର, ଠିକ୍ ହେ ଯୋ ଆମକୁ କମ୍ଫର୍ଟେବୁଲ ଲାଗେଗା ହମ୍ ବାତ୍ କରେଙ୍ଗେ। ଆପ ତ ସମଝଦାର ଆଦମି, ସମଝ ସକତେ ହୋ ଆମର ଲାଙ୍ଗୁଏଜ, ଇତନା ବି ହିନ୍ଦୀ କ୍ଲିୟର ନାହିଁ ହେ ଆମର। ଦେଖିଏ ଭାଇ କେତେ ଜଣା ପଡ଼ତା ହେ।
भाई चला गया, मैं कैसे जाऊंगा यार। ओके जाना तो पड़ेगा। जीवा को पड़ो बहुत मुश्किल रे आसली भाई। देखो ए जगह सान कोना रे कोटा ऑलरेडी बिका चली छे टमाटर सॉरी आ परिस्थिति रछी आ आज बहुत मजा आबो कारण T20 अछि न्यू दिल्ली इंडिया आज गांर बद्धि अछि गांर बद्धि भी अछि खेलो भी अछि माने आज दिनटा मस्त दिबो आ बद्धि काई काई डाटा भी आमे रखी छु बंचे की ए दिन हारे केला पर दिन इंडिया हां बहुत दिन पर भिडटा बनाऊ कंटेन्ट किसी तो मिलला ना से टाइप है आसी बुलवाई आपण मैने देखु बहुत भल लगे बर्तमान एवं मालिक पाखक जावा भाई को आम इंट्रोड्यूस करेबू देखे हाँ देखा हाँ हाँ सरप्राइज देव आई को भी चैनल अच्छी भाई आपने चैनल सब्सक्राइब करें देखिपारे मालिक भाई बगीचा बगीचा को आसीलु भी चैनल अच्छे टुकु एमएम ब्लॉग आउरी गोटे एम टी न्यूज चैनल अच्छी तार गोटे ब्लॉगिंग चैनल टी चाष पूरा बहुत भल भाव कर बुले आनी देखक्राइब कर लिंक दे रोचु।